ସକାଳୁ ଉଠୁ ଉଠୁ ଫାଷ୍ଟ ଗୋଟେ ଗ୍ଲାସ୍ ପାଣିକୁ ମୁଁ ଡକ ଡକ କରି ପିଇଦେଲି। ପାଣି ପିଇ ସାରିବା ପରେ ବ୍ରେକଫାଷ୍ଟରେ ବ୍ରାଉନ୍ ବ୍ରେଡ଼କୁ ବଟରରେ ଭଲସେ ସେକିକି ତାକୁ ଜାମ୍ ଲଗେଇକି ଖାଇଲି। ଜାମ୍ ଲଗାଇବାରେ ଏଠି ଅସୁବିଧା ଏଥିପାଇଁ ହେଉଛି ନା, କାରଣ ଗୋଟେ ହାତରେ ମୁଁ ଜାମ୍ ଲଗାଉଛି, ଗୋଟେ ହାତରେ ଭିଡ଼ିଓ ବନାଉଛି। ତାପରେ ସ୍ୱାମୀଙ୍କ ପାଇଁ ଅଣ୍ଡା ବ୍ରେଡ଼ ବନେଇଲି। ଅଣ୍ଡା ବ୍ରେଡ଼ ସେ ଖାଇସାରିକି କହିଲେ, "ୱାହ, କ'ଣ ହେଇଛି?" ତାପରେ ମୁଁ ଲଞ୍ଚରେ କଲି ଭାତ, ଡାଲି, ପୋଟଳ ଆଳୁ କଷା, ଶାଗ ଭଜା, ମିକ୍ସଚର୍, ରସୁଣ କଞ୍ଚା ଲଙ୍କାକୁ ଭଲସେ ଦଳିକି ହାଉଁ ହାଉଁ କରି ଖାଇଦେଲି। କାହା କାହା କମ୍ବିନେସନ୍ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ଗଲି ଭ୍ରମଣ କରିବାକୁ। ଏଠି ମୁଁ ୱାଚମ୍ୟାନ୍ ଭାଇନାଙ୍କୁ କହିଲି, "ଟିକେ ମୋ ହେଲମେଟ୍ ରଖିଦିଅନ୍ତୁ।" କହିଲେ, "ନା ନା, ମୁଁ ରଖିପାରିବିନି।" ତାପରେ ଆମେ ଆଗକୁ ଆଗମନ କଲୁ। ତାପରେ ଦେଖିଲୁ ଏଠି ଲାୟନ୍ ସଫାରି ପାର୍କ ବନ୍ଦ ଅଛି। ତ ମନ ଦୁଃଖ କରି ପୁଣି ଚାଲି ଆସିଲୁ। ଭାବିଲେ ଗଛପତ୍ରଙ୍କ ସହିତ ଟିକେ ଭ୍ରମଣ କରିବା। ତାପରେ ଚାଲି ଚାଲି ମୁଁ ବହୁତ ଥକି ଗଲିଣି, ଏବେ ମିରିଣ୍ଡା ପି କହିବା ଆହ। ତାପରେ ମୋ ସ୍ୱାମୀଙ୍କୁ ମିରିଣ୍ଡା ପିଇବାକୁ ଇଚ୍ଛା ନଥିଲା, ତାଙ୍କୁ ଚା ପିଇବାକୁ ଇଚ୍ଛା ଥିଲା।